ୱେଲକମ୍ ଟୁ ଚେୟାର୍ କିଚେନ୍ ଆଜି ଆମେ ବନାଇବା ମୂଳା ଶାଗ ବରା ମୂଳା ଶାଗକୁ ଆପଣମାନେ ଫପାଟି ଦେଉଥିବେ ଆଜି ଆମେ ସେ ଶାଗରେ ବନାଇବା ତାର ବରା ଚାଲନ୍ତୁ ବନାଇବା ଏଥିପାଇଁ ମୁଁ ମୂଳା ନେଇଛି ଏବେ ଏହି ମୂଳାରୁ ଶାଗକୁ ଅଲଗା କରିବା ଭଲ କଅଁଳିଆ ପତ୍ର ଦେଖି ବାଛିକି ତାକୁ ରଖିବା କଅଁଳିଆ ପତ୍ରକୁ ବାଛିକି ଧୋଇକି ଚୁନ ଚୁନ କରି କାଟିକି ରଖିବା যদি টিকি টান শাব তাহলে তাকে আগ বাফ দেবা এখানে সেই চুনা শাগরে কিছু পিঁয়াজ অদা রসুণ ছেচা হলদী পাউডর আবশ্যক অনুযায়ী লুণ ও মরিচ গুন্ডা দিয়ে ভালসে গোলাইবা যেপর নিজ ভিতরে ভালসে মিশি যাব এবার এই এটি আমি বাঁধিপা কিছি বেসন দেবা আপনার চাইলে কন ফ্লোর বি মিশাই পেসন নিয়েছি এবার এই বেসন ও এই মিশ্রণ কু ভালসে ଭଲସେ ମିଶାଇଲା ପରେ ଏବେ ଏହାକୁ ଛୋଟ ଛୋଟ ଗୁଳା କରିବା ଗୋଲାକାର କରିପାରିବେ ଲମ୍ବା କରିପାରିବେ ଏବେ ଆମର ପ୍ରସ୍ତୁତ ହୋଇଗଲା ଏବେ ଏହାକୁ ସେକିବା ଏଥିପାଇଁ ମୁଁ ତେଲ ଆଗରୁ ଗରମ କରି ରଖିଛି ଏବେ ଏଥିରେ ଏହି ମୂଳା ଶାଗ ବରାକୁ ପକାଇବା এবে এর আরও প্রটোক উল্টাই দেবা

ପ୍ରସ୍ତୁତ ହୋଇଗଲା ଆମର ମୂଳା ଶାଗ ବରା ଖାଆନ୍ତୁ ଖୁଆନ୍ତୁ ଭଲ ଲାଗିଲେ ଲାଇକ୍ ସେୟାର୍ କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ